ଲାଞ୍ଚ କାରବାର ମାମଲାରେ ଦୀର୍ଘ 12 ଘଣ୍ଟା ପଚରାଉଚରା କରିବା ପରେ ଏନ୍ଫୋର୍ସମେଣ୍ଟ ଡାଇରେକ୍ଟରର ବଡ଼ କାର୍ଯ୍ୟାନୁଷ୍ଠାନ, ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। ରାଜଧାନୀରେ ହିଂସାତ୍ମକ କାର୍ଯ୍ୟକଳାପରେ ନିୟୋଜିତ ନୂଆ ଗ୍ୟାଙ୍ଗ 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଆଜି ଧନତେରସ୍, ମା ଲକ୍ଷ୍ମୀଙ୍କ ସନ୍ତୁଷ୍ଟ ପାଇଁ ସୁନାରୂପା କିଣିବାକୁ ଗହଣା ଦୋକାନ ଭିଡ଼। ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ଆଜିଠୁ ରାଜ୍ୟରେ ହର୍ ଘର ଦସ୍ତକ, ଖୋଜି ଖୋଜି ଦିଆଯିବ ଟିକା। ଢେଙ୍କାନାଳ ଜିଲ୍ଲାରେ ମହାବିରୁଡ଼ି ଫାଣ୍ଡି ଅଧିକାରୀ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ, ଏକାକାଳୀନ 7 ସ୍ଥାନରେ ଚଢ଼ାଉ। 93 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍। ସୋମବାର ହ୍ୱାଟ୍ସଆପ୍ ଦ୍ୱାରା ପ୍ରକାଶିତ କମ୍ପ୍ଲେନ୍ସ ରିପୋର୍ଟ ଅନୁଯାୟୀ କମ୍ପାନୀ ସେପ୍ଟେମ୍ବର ମାସରେ 22,09,000 ଭାରତୀୟ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ସିନ୍ଧର ମୁଖ୍ୟମନ୍ତ୍ରୀ ମୁରାଦା ଅଲ୍ଲୀ ଶାହା କହିଛନ୍ତି, ଇମ୍ରାନ୍ ଖାନ୍ ପ୍ରଧାନମନ୍ତ୍ରୀ ହେବା ଭଳି ବ୍ୟକ୍ତି ନୁହନ୍ତି, କାରଣ ନିଜ ଦେଶର ରାଜନୈତିକ ଆକ୍ରମଣ ଶିକାର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ବଡ଼ ଘୋଷଣା, ଦ୍ୱାଦଶ ପାସ୍ କରିଥିଲେ 50 ଲକ୍ଷ ଟଙ୍କା ଯାଏ ମିଳିବ ଋଣ ସୁବିଧା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର ତଥା ଇନ୍ଚାର୍ଜ ସବ୍ ରେଜିଷ୍ଟର। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ 12 ନଭେମ୍ବରରେ ଓଡ଼ିଶା ବନ୍ଦ ଆହ୍ୱାନ ଦେଲା କଂଗ୍ରେସ। T20 ବିଶ୍ୱକପ୍ ଶ୍ରୀଲଙ୍କା ପରାସ୍ତ, ଚତୁର୍ଥ ବିଜୟ ସହ ସେମିଫାଇନାଲରେ ପ୍ରବେଶ କଲା ଇଂଲଣ୍ଡ। ଏଠି କୁକୁରକୁ ପୂଜା କରି ପାଳନ କରାଯାଏ ଦୀପାବଳି। ଭାରତର ପଡ଼ୋଶୀ ଦେଶ ନେପାଳରେ ଏହା ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏଠାରେ କୁକୁରକୁ ପୂଜା କରାଯାଏ, ଦୀପାବଳି ପର୍ବ ପାଳନ କରିବାର ପରମ୍ପରା ରହିଛି।